ଦେଖନ୍ତୁ, ଦୀପାବଳିରେ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ଆଉ ବି କିଛି ମା ମାଉସୀମାନେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା ପାଇନାହାନ୍ତି। କାହିଁକି ପାଇନାହାନ୍ତି ଆଉ ଚତୁର୍ଥ କିସ୍ତିରେ ଟଙ୍କା ପାଇବେ କି ନାହିଁ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଗୁଟୁ ଗୁଟିକି ବତେଇଦେବି। ତା ପୂର୍ବରୁ ଯେଉଁମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍, ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ଆଜ୍ଞା, ଆପଣ ତ ସମସ୍ତେ ଜାଣିଥିବେ, ଅଧିକରୁ ଅଧିକାଂଶ ମହିଳାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିନାହିଁ। କାହିଁକି ମିଳିନାହିଁ ସେ ବିଷୟରେ କହିବି। କିନ୍ତୁ ଏବେ ଦେଖନ୍ତୁ, ପ୍ରାୟ କହୁଛନ୍ତି ଯେ ସୁଭଦ୍ରା ଯୋଜନା ଟଙ୍କା ଦୀପାବଳିକୁ ମିଳିବ। ତ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ପ୍ରମାଣର ସହ ବତେଇବି, ସୁଭଦ୍ରା ଯୋଜନାର ଟଙ୍କା ଆପଣମାନଙ୍କୁ ଦୀପାବଳିରେ ମିଳିବ ନା ସୁଭଦ୍ରା ଯୋଜନାର ଟଙ୍କା ଦୀପାବଳିରେ ମିଳିବ ନାହିଁ। ସରକାର ଆପଣମାନଙ୍କ ପାଇଁ ଖୁସି ଖବର ଦେଇଛନ୍ତି ଦୀପାବଳିରେ ନା ସରକାର ଆପଣମାନଙ୍କ ପାଇଁ ଖୁସି ଖବର ଦେଇନାହାନ୍ତି, କ'ଣ ସତରେ ଦୀପାବଳିରେ ମିଳିବ ସୁଭଦ୍ରା ଟଙ୍କା, ସେ ବିଷୟରେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବତେଇବି। ଦେଖନ୍ତୁ ଆପଣମାନେ, ପ୍ରଥମ ଜିନିଷ, ସରକାର ଆପଣମାନଙ୍କୁ ଦୀପାବଳିରେ ଟଙ୍କା ଦେବେ ନା ଦୀପାବଳିରେ ଦେବେନି? ଆପଣମାନେ ତ ଜାଣିଥିବେ, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଆକାଉଣ୍ଟକୁ ଆସିଯାଇଛି। ଏସବୁ କିସ୍ତି ଆସି ସାରିବା ପରେ ମଧ୍ୟ ଅଧିକାଂଶରୁ ଅଧିକାଂଶ ମହିଳାଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିନାହିଁ। ଦେଖନ୍ତୁ ଆଜ୍ଞା, ଏବେ ସୁଭଦ୍ରା ଯୋଜନାରୁ ବହୁତ ହିତାଧିକାରୀ କଟିଗଲେଣି। ଦେଖନ୍ତୁ, କାହିଁକି କଟୁଛନ୍ତି ନା, ଦେଖନ୍ତୁ, କିଛି ଲୋକ ଅଛନ୍ତି ଯାହାକି ସରକାରୀ ଚାକିରି କରୁଛନ୍ତି, ଭଲ ଚାକିରି କରୁଛନ୍ତି, ସେମାନେ ବି ସୁଭଦ୍ରା ପଇସାରୁ ଲାଭ ଉଠାଉଥିଲେ। ଆଉ କିଛି ଲୋକ ଅଛନ୍ତି ଯାହାକି ଗାଡ଼ି ଘୋଡ଼ା ସବୁ ଥାଇ ବି ସୁଭଦ୍ରା ଟଙ୍କାରୁ ଲାଭ ଉଠାଉଥିଲେ, କିନ୍ତୁ ଏବେ ଏସବୁରୁ ଲାଭ ଉଠେଇ ପାରିବେ ନାହିଁ। କାହିଁକି ନା ଏବେ ସରକାର ଡୋର ଟୁ ଡୋର ସର୍ଭେ କରି ସୁଭଦ୍ରା ଯୋଜନାର ଟଙ୍କା ଦେବେ। ଦେଖନ୍ତୁ, ପ୍ରଥମ କଥାଟି ହେଉଛି, ସୁଭଦ୍ରା ଟଙ୍କା ଦୀପାବଳିକୁ ମିଳିବ କି ନାହିଁ? ଦେଖନ୍ତୁ ଆଜ୍ଞା, ସରକାର ଦୁଇଟି ତାରିଖ କହିଛନ୍ତି। ଗୋଟିଏ ହେଲା ମହିଳା ଦିବସ ଆଉ ଗୋଟିଏ ହେଲା ରାକ୍ଷୀ ପୂର୍ଣ୍ଣମା। ଆନ୍ତର୍ଜାତିକ ମହିଳା ଦିବସ ଯାହାକି ପ୍ରତ୍ୟେକ ବର୍ଷ ମାର୍ଚ୍ଚ 8 ତାରିଖ ପଡ଼ିଥାଏ, ଆଉ ରାକ୍ଷୀ ପୂର୍ଣ୍ଣମାର ତ ତାର ଏମିତି କିଛି ଡେଟ୍ ନଥାଏ। ଆଉ ରାକ୍ଷୀ ପୂର୍ଣ୍ଣମା ଯେଉଁ ଡେଟ୍ରେ ପଡ଼ିବ, ପ୍ରତ୍ୟେକ ବର୍ଷ ଯେଉଁ ଡେଟ୍ରେ ପଡ଼ିବ, ଆପଣମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ସେଇ ଡେଟ୍ରେ ହିଁ ମିଳିବ। ଠିକ୍ ଅଛି। ଦେଖନ୍ତୁ, ଏମିତି କିଛି ୟୁଟ୍ୟୁବ୍ ବାଲା ଅଛନ୍ତି ଯାହାକି ମିଛ ସହିତ କହି ଭ୍ୟୁ ନେବା ପାଇଁ ଚାହୁଁଛନ୍ତି। ସେ ଭିଡ଼ିଓକୁ ଆଜ୍ଞା ଆଦୌ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କୁ ଦୀପାବଳିରେ ଟଙ୍କାଟେ ବି ସୁଭଦ୍ରା ଯୋଜନାର ଟଙ୍କାଟେ ମିଳିବାର ନାହିଁ। କେବଳ ବର୍ଷକୁ ଦୁଇଥର ମିଳିବ। ଗୋଟିଏ ହେଲା ଆନ୍ତର୍ଜାତୀୟ ମହିଳା ଦିବସ ଆଉ ଗୋଟିଏ ହେଲା ରାକ୍ଷୀ ପୂର୍ଣ୍ଣମା। ଆପଣମାନଙ୍କୁ ବର୍ଷକୁ ଦୁଇଥର ମିଳିବ। ଗୋଟିଏ ହେଲା ମହିଳା ଦିବସ ଆଉ ଗୋଟିଏ ହେଲା ରାକ୍ଷୀ ପୂର୍ଣ୍ଣମା। ଆପଣମାନଙ୍କୁ ଏଇ ଦୁଇଟି ଡେଟ୍ରେ ପ୍ରତ୍ୟେକ ବର୍ଷ ସୁଭଦ୍ରା ଯୋଜନା ଟଙ୍କା ମିଳିବ।